Welcome back my YouTube channel ସେମ୍ପରି real life. ତ ଆଜି ଆମେ ଆସିଛୁ ଅଫିସ୍ ଆୱାରରେ। ଯେହେତୁ କିଛି କାମ ବେଶୀ କିଛି ନଥିଲା, ଗୁରୁବାର ଥିଲା, ଟ୍ରାଞ୍ଜାକ୍ସନ୍ ବେଶୀ କିଛି ନଥିଲା, ମୁଁ ଆଉ ମୋ ଜୁନିୟର ଷ୍ଟାଫ୍ ବାଇକ୍ ଧରିକି ଆସିଛୁ। ମୁଁ ତାକୁ କହିଲି, ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେ ଯାଜପୁରର କେଉଁ ଗାଁଟା ଆମେ ପ୍ରକୃତରେ ଜାଣିନୁ, କିନ୍ତୁ ଆଜି ଗୋଟେ ଯାଜପୁର ଅଜଣା ଗାଁ, ଯେତେ ଭିତରକୁ ଲମ୍ବି ହେଇଛି, ଆମେ ସେତେ ଭିତରୁ ଭିତରୁ ଯିବା ବୁଲିବାକୁ ପୁରା। କାହିଁକିନା ପୁରା ସାଇଡ଼୍ରେ ରହିଛି, ପୁରା ଚାଷ ଜମି ରହିଛି ଏପଟେ। ମାନେ ଏତେ ସୁନ୍ଦର ଲାଗୁଛି ରୋଡ଼ଟା ପୁରା ଏପଟକୁ, ମାନେ ଦି ସାଇଡ଼୍ ପୁରା ଚାଷ ଜମି ସବୁ ରହିଛି, ପୁରା ଫାଙ୍କା ରାସ୍ତା ଆଉ ବହୁତ ଶାନ୍ତି ବି ଲାଗୁଛି। ତ ଚାଲନ୍ତୁ, ଆଜି ଯାଜପୁର ଗୋଟେ ଅଜଣା ଗାଁ, ଯେତେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇପାରିବା ବୁଲିବା, ନା କ'ଣ କହୁଛ? ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ପ୍ରାୟ 7-8 କିଲୋମିଟର ଆସିସାରିଲୁଣି ଆଉ ସେମିତି ଚାଲିଛି ରାସ୍ତା। ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଆମେ କେଉଁ ଜାଗାରେ ପହଞ୍ଚିଲୁ, କେଉଁ ଏରିଆରେ ପହଞ୍ଚିଛୁ। ତ ଆଜି ଯେତେ ପର୍ଯ୍ୟନ୍ତ, ମାନେ ପାଗ ବି କେତେ ସୁନ୍ଦର ଦେଇଛି ଦେଖନ୍ତୁ। ପୁରା ମେଘ ଟିକେ ହାଲକା ଉଠେଇକି ରହିଛି, ପୁରା କାଉଁଳିଆ ପାଗ ରହିଛି। ଆଉ ଯେତେ ପର୍ଯ୍ୟନ୍ତ ଆଜି ବୁଲିପାରିବା ବୁଲିବା ପୁରା। ଆଉ ଚାଲିଛୁ ଆଗକୁ, କେଉଁଠି ଆମେ ଆଜି ବାହାରିଛୁ ଦେଖିବା, ନା କ'ଣ କହୁଛୁ ଜ୍ୟୋତି? ଏଇଠି ଟିକେ ବୋଧେ ଏତେ 7-8 କିଲୋମିଟର ଗାଁ ପରେ ଟିକେ ଛୋଟ ମାର୍କେଟ ଗୋଟେ ପାଇଲୁ ନା। ତ ଦେଖିବା ଆଜିର ଟ୍ରିପ୍ଟି କେମିତି ରହୁଛି। ଆଉ ତ ଫାଇନାଲି ଅଜଣା ଗାଁ ଭିତରେ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଯାଜପୁର ଟାଉନରେ, ଯେଉଁଟା ଲେଖା ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ତ ତାକୁ ଦେଖି ମୁଁ ଜାଣିଲି ନା ଫାଇନାଲି ଆମେ ଯାଜପୁର ଟାଉନରେ ଆସି ପହଞ୍ଚିଯାଇଛୁ। ଆଉ ଯଦି ଆମେ ଯାଜପୁର ଟାଉନକୁ ଆସିଛେ, ତାହେଲେ ଟିକେ କୁସୁମାର ମଜାଟା ନିହାତି ନେବା ଦରକାର। ଆଉ ଆମେ କୁସୁମା ଟିକେ ଯିବା। ଏଇଠି କୁସୁମା ପହଞ୍ଚି ଗଲେଣି। ତ କୁସୁମା ଭିତରେ ଟିକେ ବୋଟିଂ କରିବା ଆଉ ଦେଖିବା କେମିତି କ'ଣ ରହିଛି କୁସୁମା ପୁରା। ଏ ଦେଖିପାରୁଥିବା I love Jajpur ରହିଛି ପୁରା। ଆଜି ଆସନ୍ତୁ ଯିବା, କୁସୁମା କେମିତି ଲାଗୁଛି। ଆଉ ଯେହେତୁ ଖରା ହେଇଛି, ଟିକେ କଷ୍ଟ ଲାଗିବ, ତଥାପି କୁସୁମାର ମଜା ଅଛି ନା। ତ ଫାଇନାଲି ଆମେ ଆସି କୁସୁମା ଭିତରେ ଏଣ୍ଟ୍ରି କରିସାରିଛୁ। ଚାଲିଛି କୁସୁମାର ଗେଟ୍। ଏଠି ବୋଧେ ଟିକେଟ୍ କରିବାକୁ ପଡ଼ିବ, ଟିକେ ପଚାରିଦେଲୁ। ଟିକେଟ୍ କାଉଣ୍ଟର ରହିଛି, ବର୍ତ୍ତମାନ ଟିକେଟ୍ କରିବା। ଜ୍ୟୋତି ଯାଇକି ଟିକେଟ୍ କରୁଛି। ଦେ। ଟିକେଟ୍ ହେଇସାରିଲା ପରେ ଆମେ ଭିତରକୁ ଯିବୁ ଆଉ। ଆସ। ଦେଖ, ପୁରା ବୋଟ୍ ସବୁ ରହିଛି। ପେଡେଲ ବୋଟିଂ ହବ ଆଜି କୁସୁମାରେ। ଜ୍ୟୋତି, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ବୋଟିଂ କରିବା ପାଇଁ। ବର୍ତ୍ତମାନ ଆମ ବୋଟ୍ ଖୋଲା ଚାଲିଛି। ଖରାଟା ଟିକେ ଜୋର ହେଉଛି ଆଉ ନା। ବୋଟିଂ କରିବା ପୁରା ଯିବା ଆଉ ନା। ତ ଫାଇନାଲି ଏବେ ଆମର ବୋଟିଂ ଷ୍ଟାର୍ଟ ହେଇଯାଇଛି। ଜ୍ୟୋତି ଏପଟେ ବୋଟିଂ କରିବାରେ ପୁରା ବ୍ୟସ୍ତ ଅଛି। ଜ୍ୟୋତି, କେମିତି ଲାଗୁଛି? ଓ, ପାଗ ବଢ଼ିଆ ଦେଲା ନା? କୁସୁମା ପୁରା ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର ପରିବେଶ ଭିତରେ ପୁରା ଲଙ୍ଗ, ପୁରା ଆପଣଙ୍କୁ ଲାଗିବ ଯେମିତି ପୁରା ଆପଣ ଗାର୍ଡେନ୍ କିମ୍ବା ସିସର ବୋଟିଂ କ୍ଲବରେ ବୋଟ୍ କରୁଛନ୍ତି। ସେଇଥିପାଇଁ ପୁରା ପୁରା ମସ୍ତ ପାଗ ରହିଛି ପୁରା। ପୁଣି ଖରା କରିଦେଲା। ଆଉ ପ୍ରଥମ ଥର ପାଇଁ କୁସୁମା, କିନ୍ତୁ ଆଉ ଟିକେ 4ଟା 5ଟା ବେଳେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ଆମେ ଟିକେ ପଳେଇ ଆସିଲୁ ଖରା ବେଳଟା, ଯେହେତୁ ଫାଙ୍କା କିଛି କାମ ନଥିଲା। ଆଉ ତଥାପି ଚଳିବ, ମଜା ଲାଗୁଛି, କିନ୍ତୁ ଖରା ପାଇଁ ଟିକେ ମଜା କମି ଯାଉଛି। ଆଉ ଏଇ ହେଉଛି କଥା। ଆଉ ଫାଇନାଲ ଫ୍ରେଣ୍ଡସ୍, ଆମର ବୋଟିଂ ସରିଯାଇଛି। ପୁରା ଏତେ ଗରମରେ, ପୁରା ମାନେ ଖରାରେ ପୁରା ବୋଟିଂ କରି କରି ଧଇଁ ସଇଁ ହେଇଯାଇଛୁ। ବର୍ତ୍ତମାନ ଟିକେ ଏଇ ଯେଉଁ କେତେ ସୁନ୍ଦର ଯେଉଁ ଗଛ ଗଛ ଲଗା ହେଇଛି, ତା ପାଖରେ ପୁରା ସିଟିଂ ପାଇଁ ବ୍ୟବସ୍ଥା କରାଯାଇଛି। ଟିକେ ବସିବା ବସିବା, ତାପରେ ଯିବା। ଏଠି ବସିବା ନା, କୁସୁମା ଆସି ନ ବସିଲେ ଲାଭ କ'ଣ? ପୁରା ଖରାଟା ପୁରା ଅଲଗା ପ୍ରକାର ଖରାଟା ହେଇଛି, କିନ୍ତୁ ବୋଟିଂ ପାଇଁ ଏତେ ଖରାଟା ଭଲ ଲାଗୁନି। ଆଉ ଟିକେ ଯଦି କମ୍ ଖରା ଥାନ୍ତା, ଭଲ ଲାଗିଥାନ୍ତା। ତଥାପି ଯାହା ବି କୁସୁମାର ମଜାଟା ଅଲଗା ପ୍ରକାର, ନା କ'ଣ? ଜ୍ୟୋତି ବା ମୋଟା ପିଲାଟା ବୋଲି ପୁରା ଧଇଁ ସଇଁ ହେଉଛି, ଖାଲି ତମ୍ପ ସାପ ଭଳିଆ ଏମିତି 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 ହେଉଛି। କ'ଣ କହିବ ଜ୍ୟୋତି? ଭଲ ଲାଗିଲା, ଆଉ କ'ଣ କରିବା? ଭଲ ଲାଗିଲା। ଅଜଣା ଗାଁ ବୁଲୁ ବୁଲୁ ଟାଉନରେ ଆସି ପହଞ୍ଚିଗଲୁ। ହଉ, ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଆଉ ବର୍ତ୍ତମାନ ପୁଣି ଆମେ ଆସିକି ପହଞ୍ଚି ଯାଇଛୁ, ଆମ ଅଫିସ୍ ଯିବା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ।